हेलो दोस्तों, गुड मॉर्निंग एंड वेलकम टू केवी टेक्निक चैनल। फ्रेंड्स, केवी टेक्निक चैनल बर्तमान देखा आम गवर्नमेंट गर्ल्स हाई स्कूल हरिचंदनपुर प्रतिष्ठा दिवस उपलक्षे जो कार्यक्रम तापर नजर रखिए, चलतु लेट्स स्टार्ट। अंतिम पर्यायर निश्चित भाव तब बहुत समय धरी बस तेणु ये प्रतीक्षित मुहूर्त को आज विलंबित करवा नहीं। कमल सर मध्य रेडी होगले तत्सहित पुनर्बार समस्त को शुभेच्छा जन आज दिवस को आरंभ करने अतिथि मध्य जहां पाई आज से आम समस्त प्रिय रविनायक साहू महोदय जे कि अनुष्ठान सहित आरंभ जोड़ी आर बहुमूल्य समय आज आम पाँच सहित अच्छा आउ जन
सदस्य जे की बहु पुरातन भाव रही थे सी आम सूरज चंद्र महांत सर एवं मझे जी रही आम समस्त वर्तमान प्रिय जी रही प्रत्येक कार्य को विवाहित कर सुशांत कुमार सेठी सर तीन जोरदार ताली अनुरोध करी सहित अन्य मोर सहकर्मी मान अच्छा निज निजर स्थान को ग्रहण कर बर्तमान 180 दीप प्रज्वल क्षमा करी पुष्प गुच्छ प्रदान दीप प्रज्वलन परिणाम करेंगे रवि सर को दीप प्रज्वलन करेंगे से जगत जी ठाकुराणी रही शिव शिव गृहिणी शंकरी सर्वमाता दुर्गा श्यामा सुभद्रा सुरपुरवनिता योगिनी जो सदा वसन्तं हृदयारविन्दे भवं भवारी सहितं नमामि भवं भवारी सहितं नमामि मंत्रहीन क्रियाहीन भक्तिहीन सुरेश्वरी यद्वयी तन्मया देवो परिपर्वं कदस्तु मे आवहनं न जानामि तवार्चनं पूजा चोव न जानामि क्षमस्वे परमेश्वर सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत् सर्वेषां शान्तिर्भवन्तु सर्वेषां स्वस्ति भवन्तु सर्वेषां मङ्गलं भवन्तु इति शम्भोनम् स्वागत सदि पाई वर्तमान समय अति पहुंची जाइछि तेणु आम समस्ते स्वागत संगीत गान करी
आज दिवस को आउटिके गोटे भाषा अनुभव करने प्रयास करवा
ଶ୍ରୀ ଧର ମୁଣ୍ଡା ଆହୁରି ବହୁତ ଅଛନ୍ତି, ଏମାନେ ସବୁ ଘର ପାଖକୁ ପଳାଇଲେଣି। ଏଇମାନଙ୍କ ମିଳିତ ଚେଷ୍ଟାରେ ଏମାନେ ମୁଖ୍ୟତଃ ନେତୃତ୍ୱ ନେଉଛନ୍ତି, କିନ୍ତୁ ସେମାନେ ଡାକିଥିଲେ ଆମ ବ୍ଲକର ବିଭିନ୍ନ ଅଞ୍ଚଳର ଗ୍ରାମବାସୀ। ସେ ସମୟରେ ଯେଉଁମାନେ ସେହି ଗାଁର ଟିକେ ମୁଖିଆ ଶ୍ରେଣୀର ଥିଲେ ସେମାନଙ୍କୁ ଡାକିଥିଲେ। ଆଜି ସେଇମାନଙ୍କୁ ଆମେ ମନେ ପକାଉଛୁ, ଅନେକ ଲୋକ ଚାଲିଗଲେଣି ଯେଉଁମାନେ ଏହାକୁ ପ୍ରତିଷ୍ଠା କରିଥିଲେ, ତିଆରି କରିଥିଲେ, କଷ୍ଟ କରିଥିଲେ, ପିଲାମାନଙ୍କୁ ମାଗି ମାଗି ଆଣିଥିଲେ। ଆଉ ସାର୍ ତ କହୁଥିଲେ କଳ ଘରରୁ ସ୍କୁଲ, ଡିଜେଲ କଳ ଘରରୁ ଗୋଟେ ସ୍କୁଲ ତିଆରି ହେଇଛି, ପାଣି ଟାଙ୍କିରେ ଆରମ୍ଭ କରି ଯେ ପ୍ରକାର ଇତିହାସକୁ ସେ ରୂପାନ୍ତରଣ କଲେ। ସେ ଯେଉଁ ସୁଦୂର କଟକରୁ ଆସିକି ଆସି ରହିଲେ ତମର ଶିକ୍ଷା ଦେବା ପାଇଁ, ଶିକ୍ଷାର ପ୍ରଦୀପକୁ ଆଲୋକିତ କରିବା ପାଇଁ, ତାଙ୍କୁ ତ ନିଶ୍ଚିତ ଭାବରେ ମୋର ଗନ୍ତର ଗଭୀରତମ ପ୍ରଦେଶରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ସାର୍, ଯାହାଙ୍କୁ ମୁଁ ଆଜି ମୋର ଅତିଥି ଭାବରେ ଏ ବିଦ୍ୟାଳୟ ପାଇଛି, ତୁମେ ପାଇଛ। ତେଣୁ ବେଶୀ ଲଗେଇଲେ ବହୁତ ଲଙ୍କ ଜମା କିଛି କହିବେନି, ଯାହା ହଉ ବହୁତ ଅଳ୍ପ ହଉ ପଛେ ଟିକିଏ ହଉ ପଛେ ଆଜି ଆରମ୍ଭ ହେଲା ତାର ଜନ୍ମଦିନ। ଭଲେଇ କେକ୍ କାଟିନି ମୁଁ, ଆମ ସଂସ୍କୃତି କେକ୍ କାଟିବା ନୁହେଁ, ଆମ ସଂସ୍କୃତି ହେଲା ବାନ୍ତି ଖାଇବା, କାଟି ଖାଇବା ନୁହେଁ। ଆମ ସଂସ୍କୃତି କାଟି ଖାଇବା ଶିଖିନି, ଆମ ସଂସ୍କୃତି କହିଲା ବାଣ୍ଟିକି ଖାଇବା। ମା ଆମର ଚକୁଳି ପିଠା କରେ, ପୋଡ଼ ପିଠା କରେ, ମଣ୍ଡା ପିଠା କରେ, ବାଣ୍ଟିକି ଟିକେ ସମୟ ବାଣ୍ଟି ଖାଇବା, ଆମ ସଂସ୍କୃତି ହେଉଛି ବାଣ୍ଟି ଖାଇବା ସଂସ୍କୃତି। ତେଣୁ ପିଲାମାନେ ଜନ୍ମ ତ ସମସ୍ତେ କରନ୍ତି, ଜନ୍ମ ତ ସମସ୍ତେ କରନ୍ତି, ମଣିଷ ବି କରନ୍ତି, କୁକୁର ଗାଈ ଗୋରୁ ଛେଳି ମଣ୍ଡା ସମସ୍ତେ ଜନ୍ମ କରନ୍ତି, ଖାଲି ଜନ୍ମ କାଳି କରନ୍ତି। ଯାହାକୁ ଆମେ ଜନ୍ମ କରିବା ତାକୁ ଏକ ଉତ୍ତର ପୁରୁଷ, ସୁନ୍ଦର ଉତ୍ତର ପୁରୁଷ ଭାବରେ ଯଦି ଗଢ଼ି ନ ତୋଳିପାରିବା ତାହେଲେ ସେ ଜନ୍ମର ସାର୍ଥକତା ନାହିଁ। ସମସ୍ତେ ବାପମା ହେଇପାରିବେ, ବାପମା ହେଇକି ଜନ୍ମ କଲେ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ ଅଛି ତାଙ୍କ ପିଲାମାନଙ୍କୁ ଉତ୍ତମ ଭାବରେ ସମାଜରେ ପ୍ରତିଷ୍ଠା କରିବା, ଶିକ୍ଷା ଦେବା। ତେଣୁ ଏଇଥିରୁ ଯେଉଁମାନେ ଜନ୍ମ କରିଛନ୍ତି ସେ ନିଶ୍ଚିତ ଭାବରେ ସୁଯୋଗ୍ୟ, କାରଣ ତାଙ୍କ ଉତ୍ତର ପୁରୁଷ ଆଜି ଏଇଭଳିଆ ଏକ ସୁନ୍ଦର ଅବସ୍ଥାରେ ଅଛି। ଆଉ ଜନ୍ମ କଲେ ଗୋରୁ ଗାଈ ଛେଳି ମେଣ୍ଢା ସମସ୍ତଙ୍କର ମୃତ୍ୟୁ ଅଛି, କିନ୍ତୁ ବିଦ୍ୟାଳୟର ମୃତ୍ୟୁ ନାହିଁ। ସେ ଥରେ ଜନ୍ମ ହେଇଗଲେ ସବୁଦିନ ଏମିତି ଅନେକ ଅନେକ ପିଲାକୁ ଆହୁରି ଆହୁରି ଜନ୍ମ କରି ଦେଉଥିବ, ବଂଶ ପରେ ବଂଶ, ଉତ୍ତର ପୁରୁଷ ପରେ ଉତ୍ତର ପୁରୁଷ, ଏମିତି ସମାଜକୁ ବାଣ୍ଟି ଚାଲିଥିବ। କିନ୍ତୁ ସେଇ ଯୋଗ୍ୟ ଉତ୍ତର ପୁରୁଷ ତୁମେମାନେ ଯଦି ଯାଇ କାଲି ତୁମେ ଆଗାମୀ ଦିନରେ ସମାଜରେ ଏକ ଉଚ୍ଚ ପ୍ରତିଷ୍ଠିତ, ଉଚ୍ଚ ଶିକ୍ଷିତ, ଉଚ୍ଚ ସାମ୍ପ୍ରଦାୟିକତାକୁ ଭାଙ୍ଗିକି ଯଦି ଗୋଟେ ନୂତନ ସମାଜ ଗଠନ କରିପାରିବ, ତେବେ ଯାଇକି ତୁମେ ଠିକ୍ ସୁଯୋଗ୍ୟ ଉତ୍ତର ପୁରୁଷ ହେଇପାରିବ, ଅଥବା ହେଇପାରିବ ନାହିଁ। ତେଣୁ ଯାହା ବି ହଉ, ଆମର ଆରମ୍ଭ ହେଇଛି ମାନେ ତ ଚାଲିବା ନିଶ୍ଚୟ ହବ। ଆଗାମୀ ଦିନମାନଙ୍କରେ ଯିଏ ବି ଆସିଲେ ସମସ୍ତେ କରିବେ, ଏ ପ୍ରକାର ଆଶା ଭରସା ମୁଁ ଏଇ ଅଞ୍ଚଳର ସମସ୍ତଙ୍କ ପାଖରେ ରଖିବି ଆର ବର୍ଷ, କାହିଁକି ନା ବାହାର ଲୋକ ଆମ ପାଖରେ କେହି ନାହାନ୍ତି, ଯିଏ ବି ଅଛନ୍ତି ସବୁ ନିଜ ଲୋକ ଅଛନ୍ତି, ଆପଣାର ଲୋକ ଅଛନ୍ତି। ତ ଯେଉଁମାନେ ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟକୁ ସବୁଦିନ ତାର ଜନ୍ମଦିନ ମନେ ପକେଇ ଦେବେ, ସେଇ ବର୍ଷ ଆଉ ଆସନ୍ତା ବର୍ଷ ଯଦି ସେଭଳି ମୋତେ ଏକ ବିରାଟ ସହଯୋଗରେ ହାତ ମୋତେ ସମସ୍ତେ ବଢ଼ାନ୍ତି, ତା ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆସ୍ଥା ବର୍ଷ ଏଇ ଜନ୍ମଦିନକୁ ଆପଣ କରିବା ନା କଣ କହୁଛ ପିଲାମାନେ? ଆଜି ତୁମେ କଥା ଦିଅ, ସୁନ୍ଦର ଉତ୍ତର ପୁରୁଷ ହେଇକି ଭଲ ନମ୍ବର ରଖି, ଉଚ୍ଚ ଭଲ ନମ୍ବର ରଖିକି ଏଠି ତମେ ଶିକ୍ଷା ଗ୍ରହଣ କରି ଏ ବିଦ୍ୟାଳୟ ଦେଇଯିବ। ଯେଉଁମାନେ ଆସିବେ ଏଇ ବିଦ୍ୟାଳୟ ଏମିତି ଗର୍ବ କରୁଥିବେ ଯେ ମୋର ଯଦି ପଢ଼ିବାର ଅଛି ତ ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ିବି, ଯଦି ମୋର ପଢ଼ିବାର ଅଛି କେବେ ମୁଁ ହରିଚନ୍ଦନପୁର ଉଚ୍ଚ ବିଦ୍ୟାଳୟରେ ପଢ଼ିବି। ଏଠି ସାର୍ ମାନେ ମାଡ଼େ ମାନେ ସମସ୍ତେ ବହୁତ ଭଲ ଭାବରେ ଯେଉଁମାନଙ୍କୁ ପଢ଼ି ପାରିବାର ଦକ୍ଷତା ସେମାନଙ୍କ ପାଖରେ ଅଛି, ମୁଁ ଦେଖିଛି। ସମସ୍ତଙ୍କ ପାଖରେ କହିବାର ଅଧିକାର ଅଛି, ସମସ୍ତଙ୍କ ପାଖରେ ପଢ଼ିବାର ଅଧିକାର ଥିଲେ ମଧ୍ୟ ଏଇମାନେ ଉତ୍ତର ମାନେ ସୁଯୋଗ୍ୟ, ଏଇମାନେ ପ୍ରକୃତରେ ଯୋଗ୍ୟତା ଅର୍ଜନ କରିକି ଆସିଛନ୍ତି, ଯେଉଁମାନେ ଏକ ସୁନ୍ଦର ଭବିଷ୍ୟତ ଗଠନ କରିପାରିବେ ତୁମମାନଙ୍କୁ ନେଇ। ଖାଲି ଶୃଙ୍ଖଳା ନାହିଁ, ଉତ୍ତମ ଚରିତ୍ର ଗଠନ, ସମୟାନୁବର୍ତ୍ତିତା ସବୁ କିଛିକୁ ବାଧ୍ୟ କରି ଆମେ ଗୋଟେ ସୁନ୍ଦର ପିଲା ହେବା, ସୁନ୍ଦର ମଣିଷ ହେବା। ଯଦି ମଣିଷ ଭିତରେ ମଣିଷ ପଡ଼ିଆ ରହିବ ନାହିଁ ତାହେଲେ ମଣିଷ ପଶୁ ସହିତ ସମାନ, କାରଣ ମଣିଷକୁ ମଣିଷ କରିବା ପାଇଁ ହେଲେ ମଣିଷ ଭିତରେ ମନୁଷ୍ୟତାର ଆବଶ୍ୟକତା ଅଛି, ମଣିଷ ପଡ଼ିଆର ଆବଶ୍ୟକତା ଅଛି। ତେଣୁ ତୁମ ଭିତରେ ମଣିଷ ପଡ଼ିଆ ରହୁ, ଆଉ ମଣିଷ ପଡ଼ିଆର ଆଧାରରେ ତୁମେ ଆଗକୁ ଯାଇ ଗୋଟେ ସୁଯୋଗ ସନ୍ତାନ ହୁଅ, ଗୋଟେ ଭଲ ଉତ୍ତର ପୁରୁଷ ହୁଅ। ଏତିକି କହିବି, ଏତିକି କହିକି ମୁଁ ମୋର କଥା ରଖିବି, କାହିଁକିନା ସମୟ ଅତିକ୍ରାନ୍ତ ହେଲାଣି, ମୋତେ ବି ଲାଗୁଛି ବହୁତ ହେଲାଣି, କିନ୍ତୁ ଆସନ୍ତା ବର୍ଷ ଆଉ ସମୟର ଅବଧି ରହିବନି ଆମ ଶିକ୍ଷକମାନଙ୍କ ପାଖରେ, ସାର୍ମାନଙ୍କ ପାଖରେ, ମ୍ୟାଡ଼ାମ୍ ମାନଙ୍କ ଯେତେ ବି କର୍ମଚାରୀ ଅଛନ୍ତି, ଯିଏ ଅଛନ୍ତି, ସମସ୍ତଙ୍କୁ ଏଇ ଭରପୁର ସମୟ ଦେବେ, ହୋଲ୍ ଡେ ସେଲିବ୍ରେସନ୍ ହେବ। ଧନ୍ୟବାଦ। ଆଉ ୟାପରେ ମୁଁ ଚାହିଁବି କି ଆମ ବିଦ୍ୟାଳୟର ଯେଉଁ ଅଛନ୍ତି ଆମର ମନୋଜ ବାବୁ, ଆମର ଖେଳ ଶିକ୍ଷକ, ସେ ଆସିକି ଏଇ ଏଠି ଆମର ବର୍ତ୍ତମାନ ଏ ସଭାର ଯେଉଁ ରହିଛି ଶେଷ ପର୍ଯ୍ୟାୟ ଧନ୍ୟବାଦ ଅର୍ପଣର ଉତ୍ସବ ତାକୁ ପାଳନ କରିବେ ଆଉ ସଭା ସାକ୍ଷ କରିବେ।
मन जाना